नारायण नमस्कृत नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पंगुं लंघयते गिरिं यत्कृपातमहं वंदे परमानन्दमाधवं यत्कृपातमहं वंदे परमानन्दमाधवं विष्णु भक्ति विहीनस्य श्रौत स्मार्ताश्च जाक्रियाः प्रायश्चित्तादिकं तीर्थ यात्रा कृच्छादिकं तपः कूले प्रसूति शिल्पाने सर्वं लौकिकभूषणं कायक्लेशफलं तेषां स्वैरिणी व्यभिचारवत् कूलाचार विहीनोपि दृढ़ भक्ति जितेन्द्रियः प्रशस्तः सर्वलोकान् न त्वष्टा दश विद्यकाः भक्तिहीनोनृप श्रेष्ठ सज्जाति धार्मिकस्तथा नाल्प भाग्यस्य पुंसो हि विष्णु भक्ति प्रजायते जान्तु संपद्य सत्नेन कृतकृत्यो नशीदति। श्रील श्रीपाद महर्षि जयमिनी मुनि ऋषि मानंक सम्मुखरे श्रीपाद नारदंग मुख निर्गत भक्तिर महिमा भक्तिर स्वरूप प्रभृति लक्षण समूह यहां प्रकाश करथिले वर्णना करथिले अलंकार स्वरूप दिव्यालंकार स्वरूप यपरि रमणीर रूप को जाजल्यमान करि तोले दिव्यालंकार समूह तद्रूप पुराण मानंकर शरीर को उज्ज्वलतम करि सृष्टि करे उज्ज्वलतम करि तोले मध्य मध्य परि भक्तिर विचार ज्ञानर विचार कर्मर विचार मुक्तिर विचार आत्मविचार ब्रह्म विचार मझेरे मझेरे एगुड़िक अलंकार स्वरूप पुराणर कथनिका को बलिष्ठ करि सर्वांग सुंदर करे एणु प्रत्येक पुराण रे ए संबंध रे किछि किछि आलोचना करा जायछि। कोनोसी कोनोसी पुराण रे एगुड़िक एपरि महनीय भावरे विचार करा जायछि जहां अत्यंत मर्मस्पर्शी ओ शुणा पाई एपरि सुख प्रदायक आचरण रे जीवर अत्यंत कल्याण प्रदायक प्रसंग क्रमे नारद कहते महाराज इंद्रदम्न ए जो हरिभक्ति ये मानवर कल्याण निमंते एपरि उपादेय जहा अतुलनीय एवं सर्वश्रेष्ठ कल्याणकारिणी भाव होचि भक्ति भाव। जीवर कल्याण कौन अकल्याण कौन आम जदि विषय टिके आलोकपात करिवा को जीवा जीवर दुख बंधन अकल्याण सृष्टि है कहीं ना एटा तार स्वाभाविक एवं जीवर श्रेय सुख और कल्याण एटा जीवर स्वाभाविक स्वभाव। चिंता कले आम लक्ष्य कर देखिपर पूर्वोक्त वाक्य बड़ सुंदर कथाटी नारद कही सात्विक भक्ति संपन्न निर्गुण भक्ति संपन्न व्यक्ति से
যে অনুভব করে যে জগৎচেদম জগন্নাথ নান্যত কিঞ্চিত সত অসত পরম, মো ঠারু সে ভিন্ন নুহন্তি, মু তাঙ্কঠারু ভিন্ন নুহে। এটি হচ্ছে নির্গুণা ভক্তিরে এই ভাবটি জীবর অনুভব হয়। মু ঈশ্বরঙ্ক ঠারু এক ভিন্ন স্বতন্ত্র অলগা স্বাধীন পদার্থ নুহে, এক স্বাধীন পদার্থ নুহে। যেপরি হাতটি সমগ্র শরীর ঠারু এক স্বতন্ত্র পদার্থ নুহে, এক স্বাধীন পদার্থ নুহে, এক ভিন্ন পদার্থ নুহে, তা না হাত ইয়া না দেহ, নাম সিনা অলগা অলগা, দেহর গোটিয়ে অংশ মাত্র, অবয়ব মাত্র হাত। সেভাবে জীব আশ্বর এই যোড়িয়ে ভিন্ন ভিন্ন শব্দবাচ্য হলে মধ্য জীব ঈশ্বরর অংশ, তাহাঠার এক ভিন্ন স্বতন্ত্র স্বাধীন পদার্থ নুহে এর নির্ণয় করছেন। বরং নানা স্থানরে স্পষ্ট ভাবে কুহা হয়েছে, নানা স্থানরে কাই সবু স্থানরে জীব ঈশ্বর উভয় সমধর্মী, ইয়ার ধর্ম স্বরূপ যাহা জীবর ঈশ্বরঙ্গর ধর্ম স্বরূপ মধ্য স্যা। ঈশ্বর যেপরি নিত্য মুক্ত শুদ্ধ বুদ্ধ, জীবতত্ত্ব মধ্য সেপরি নিত্য মুক্ত শুদ্ধ বুদ্ধ। এই চারোটি শব্দরে সবুতক দার্শনিক রহস্য পড়ছি। এমানঙ্কর স্বভাব ও ধর্ম আমি যেতে যাহা নির্ণয় করিবা ঈশ্বরর কিমা করি, এই চারোটি শব্দরে সবু সন্নিহিত হয়েকি অছি। নিত্য মুক্ত শুদ্ধ বুদ্ধ এই চারোটি শব্দ বড় বিচিত্র শব্দ, উভয় সমান, প্রভেদ কোন পরিমাণগত প্রভেদ মাত্র, স্বরূপগত বা ধর্মগত প্রভেদ জীবর ঈশ্বরঙ্কর কিছু নাই। ঈশ্বর যাহা জীব সেয়া, কিন্তু ভেদ কোন অছে? ভেদ হচ্ছে পরিমাণগত ভেদ। পরিমাণগত ভেদ মানে ঈশ্বর চৈতন্য পদার্থ বা চেতন পদার্থ জড় নুহন্তি, জীবসত্তা মধ্যে জড় নুহে, দেহটা সিনা জড়, জীবসত্তা মধ্যে জড় নুহে, সে ভি চেতন পদার্থ। ঈশ্বর হচ্ছে বিভু চৈতন্য, জীব হচ্ছে অণু চৈতন্য। ইয়ে আমার দর্শন শাস্ত্ররে নির্ণয় হয়েছে। জীব ঈশ্বর এক ধর্মী এক স্বরূপ, কিন্তু প্রভেদটা পরিমাণগত, বড় ছোট। জীব হচ্ছে অণু চৈতন্য, ঈশ্বর হচ্ছেন বিভু চৈতন্য, বিভু চৈতন্য বিশাল বিরাট। ঈশ্বর যে বড় সে কেতে বড় না, ঈশ্বর হচ্ছেন ব্রহ্ম, ব্রহ্ম মানে তাঙ্কঠারু আউ বড় সম্ভব নাই। আপনি যেতে বড়র কল্পনা করিবে, যেতে বড় পদার্থটি হব তাঠু বড়, তাঠু বড়, তাঠু বড় পথরটি, তাঠু বড় ইট্টাটে, তাঠু বড় উইহুঙ্কাটে, তাঠু বড় পাহাড়টে, তাঠু বড় পর্বতটে, তাঠু বড় হিমালয়টে, তাঠু বড় বেরু, কিন্তু বড় আমি যেতেকি যেতেকি যা বড় বড় জিনিসকু কল্পনা করি করি যুঠি আউ আম কল্পনা পাইবনি, সরিগলা তাঠু বড় আমি ধারণা করি পারিবনি, কল্পনা করি পারিবনি, সম্ভব হবনি। সেই বড় পদার্থ ঈশ্বর, তাঠারু আউ বড় কেহি নাকি, এপরিকি তা সমান বড় মধ্যে টিকে দিছে, তা তুল্য বড় পদার্থ কে নাই, তা সমান মধ্য, তা সাথে সমান স্কন্ধ হলা ভা একা ভা যোড়ে
ସେମିତି ମଧ୍ୟ କିଛି ମୁନି ଋଷିମାନେ ଲକ୍ଷ୍ୟ କରିପାରିନାହାନ୍ତି, ଖୋଜିଛନ୍ତି ବହୁତ କିନ୍ତୁ ପାଇନାହାନ୍ତି। ତେଣୁ ସ୍ପଷ୍ଟ ଭାବରେ ମୁନି ଋଷିମାନେ ଉପସଦରେ କହିଲେ, ନ ତସ୍ୟ କାର୍ଯ୍ୟଂ କରଣଂଚ ବିଦ୍ୟତେ ନ ତସ୍ୟ ସମଭ୍ୟଧିକଶ୍ଚ ଦୃଶ୍ୟତେ ନ ତସ୍ୟ ସମଭ୍ୟଧିକଂ ଚ ନ ଦୃଶ୍ୟତେ, ଦେଖିବାକୁ ମିଳେ ନା, ନ ସମଂ ନ ଅଧିକମ, ତାଠାରୁ ବଡ଼ ଗୋଟେ ପଦାର୍ଥ ଦୁଶୁନି କି ତା ଭଳିଆ ବଡ଼ ପଦାର୍ଥରେ ମଧ୍ୟ ଦୁଶୁନି, ଗୋଟିକ ଏପରି ବଡ଼ ଚୈତନ୍ୟ ହେଲା ସବୁଠାରୁ ସର୍ବୋଚ୍ଚ ବଡ଼ ଈଶ୍ୱର। ଜୀବ ଆଉ ଈଶ୍ୱରର ପ୍ରଭେଦ, ଜୀବ ଈଶ୍ୱର ଭିତରେ ପ୍ରଭେଦ କ'ଣ, ପରିମାଣଗତ ପ୍ରଭେଦ, ଧର୍ମଗତ ପ୍ରଭେଦ କିଛି ନାହିଁ। ସେ ନିତ୍ୟ ଇଏ ନିତ୍ୟ, ସେ ମୁକ୍ତ ଇଏ ମୁକ୍ତ, ସେ ଶୁଦ୍ଧ ଇଏ ଶୁଦ୍ଧ, ସେ ବୁଦ୍ଧ ବୁଦ୍ଧିମାନ ସବୁ ଜାଣେ, ବିଜ୍ଞ ଇଏ ମଧ୍ୟ ବିଜ୍ଞ, ଇଏ ଅଜ୍ଞ ହେଇଯାଉଛି ସିନା, ନହେଲେ ମୂଳତଃ ଇଏ ବିଜ୍ଞ ସ୍ୱରୂପତଃ। ଏସବୁ ଦୃଷ୍ଟିରୁ ଏ ଦିହେ ସମାନ, ପରିମାଣଗତ ସେ ବିଶାଳ ବିରାଟ ବଡ଼ ବିଭୁ ଚୈତନ୍ୟ, ତାଠୁ ବଡ଼ ଆଉ କିଛି ନାହିଁ। ନ ତସ୍ୟ ସମଂ ଭ୍ୟଧିକଶ୍ଚ ଦୃଶ୍ୟତେ, କିନ୍ତୁ ଜୀବ ହେଉଛି କ'ଣ ନା, ଜୀବ ହେଉଛି ଅଣୁ ଚୈତନ୍ୟ, ସେ ବିଭୁ ଚୈତନ୍ୟ, ଦୁଇଟାଙ୍କ ଚେତନ ପଦାର୍ଥ, ସେଟା ବିଭୁ ଚୈତନ୍ୟ ବିରାଟଟେ, ଏଟା ଅଣୁ ଚୈତନ୍ୟ, ଅଣୁଟି ଅଳ୍ପ ଟିକେ, କେତେ ଛୋଟ, ସିଏ ତ ସବୁଠୁ ବଡ଼, ତା ଉପରକୁ ଆଉ ବଡ଼ କିଏ ନାହିଁ। ଜୀବଟା ଛୋଟ, କେତେ ଛୋଟ, ତାର ମାପ ଫାପ କ'ଣ ଅଛି ନା ନାହିଁ, ତାର ମଧ୍ୟ କିଛି ମାପ ନାହିଁ। ବଡ଼ରେ ଯେମିତି ଅନନ୍ତ, ତାର ଅନ୍ତ ନାହିଁ, ହିସାବ କରିହେଉନି, କଳନା କରିହେଉନି, ଛୋଟରେ ମଧ୍ୟ ଏହାର ଅନ୍ତ ନାହିଁ। ଦେଖନ୍ତୁ କିନ୍ତୁ ଓଲଟା ପରସ୍ପରର, ପରିମାଣଗତ କିନ୍ତୁ ସମ୍ପୂର୍ଣ୍ଣ ଓଲଟା, ସବୁଠୁ ବଡ଼ ପଦାର୍ଥ ଈଶ୍ୱର, ସବୁଠୁ ଛୋଟ ପଦାର୍ଥ ଜୀବାତ୍ମା, ଯିଏ ଶରୀର ଭିତରେ ରହିଛି, ଜୀବକଣା ଯିଏ କୋଉଠି ଅଛି, କେତେ ବଡ଼ ବୋଲି ତାକୁ ମଧ୍ୟ କଳନା କରି କହିଛନ୍ତି। ଗୋଟେ ଧାରଣା ଦେଇ ଆମେ ଅନେକ ଥର ଆଲୋଚନା କରିଛେ, ବାଳାଗ୍ର ଶତଭାଗସ୍ୟ ସତସ୍ୟ ସହସ୍ରସ୍ୟ ଚ ଜୀବ ସୁଖ ସ୍ୱରୂପେୟମ ସଂଘାତି ତୋ ହି ଚେତ କଣ ଚେତନାର କଣା, ଅଣୁ ଚୈତନ୍ୟ ଚେତନାର କଣା କଣିକା, କେଡ଼େ ଛୋଟ ନା, ଗୋଟେ ବାଳର ମୁଣ୍ଡରୁ ବାଳଟେ ଉପାଡ଼ିକିରି ତାର ଅଗ୍ରଭାଗଟାକୁ ଅଗଟାକୁ କେଶାଗ୍ର ଶତଭାଗ ସେ ତାକୁ ଶହେ ଭାଗ କରି, ପ୍ରତ୍ୟେକ ଭାଗକୁ ହଜାରେ ଭାଗ କରି, ତାପରେ ପ୍ରତ୍ୟେକ ଭାଗକୁ ହଜାରେ ଭାଗ ଲକ୍ଷେ କଲେ, ଯେଡ଼େ ଅର୍ଥାତ କରିହବନି, କିନ୍ତୁ ଧାରଣାଟେ ଯାଉଛି ଏଡ଼େ ଛୋଟ। ଏବଂ ସ୍ପଷ୍ଟ ଭାବରେ ବେଦସ୍ତୁତିରେ କହିଦେଲେ ଦଶମ ସ୍କନ୍ଧରେ ଯେ ଅଣୁ ଜୀବ ଠାରୁ ଛୋଟ ପଦାର୍ଥ ଆଉ କିଛି ନାହିଁ, ସେ ହେଉଛି ସର୍ବୋଚ୍ଚ ଛୋଟ, ସର୍ବ ଛୋଟ କ୍ଷୁଦ୍ର, ଈଶ୍ୱର ସର୍ବବୃହତ, ଇଏ ସର୍ବକ୍ଷୁଦ୍ର, ତାଠୁ ଛୋଟ ବସ୍ତୁ ଆଉ ସମ୍ଭବ ନୁହେଁ। ପ୍ରଭେଦ ରହିଲା, ଭିନ୍ନ ରହିଲା, ପରିମାଣଗତ ଭିନ୍ନ ହୋଇଯିବାରୁ ଶକ୍ତିଗତ ଭିନ୍ନତା ପଡ଼ି ଆସିଲା। ଯେତେବେଳେ ପରିମାଣଟା କମ୍ ବେଶୀ ହେଇଗଲା, ଶକ୍ତିଟା ସେତେବେଳେ କମ୍ ବେଶୀ ହେଇଗଲା। ମୁଣ୍ଡାଟାଏ ସୁନା 2 କୋଟି ଟଙ୍କା, ଏତିକି ଟିକେ ସୁନା 2000 ଟଙ୍କା, ତା ମୂଲ୍ୟାୟନ କମିଗଲା, କାରଣ ବସ୍ତୁ କମ ଅଳପ ଟିକେ। ଇଡ଼ି ପଥରଟେ ଫୋପାଡ଼ିଲୁ, ତା ମୁଣ୍ଡଟା ଛତୁ ହେଇଗଲା, ଇଡ଼ି ପଥରଟେ ଫୋପାଡ଼ିଲୁ, ସେଠି ଚିହ୍ନୁଣ୍ଡେ ହେଇଗଲା, ଶକ୍ତି କମିଯାଉଛି, ବସ୍ତୁ ଛୋଟ ହେଇଗଲେ ଶକ୍ତି କମିଯାଉଛି। ତେଣୁ ଈଶ୍ୱର ବୃହତ ହେଇଥିବାରୁ ସର୍ବବୃହତ ଅନନ୍ତ, ତାର ଅନନ୍ତ ଶକ୍ତି, ଜୀବଟା ଅତି କ୍ଷୁଦ୍ର ହେଇଥିବାରୁ ତାର ଅଳପ ଶକ୍ତି, ତାର ଅଳପ ଶକ୍ତି, ଅଳପ ଶକ୍ତି ବୋଲିକିରି ମାୟା ମାଡ଼ି ବସିଲା ଜୀବକୁ, ବିଭୁକୁ ମାଡ଼ି ବସି ପାରୁନି, ଶକ୍ତିଶାଳୀ ତ ପାରୁନି ମାୟା, ମାୟାଙ୍କର ବିଶାଳ ଶକ୍ତି, କିନ୍ତୁ ଜୀବଟା ଅତି କ୍ଷୁଦ୍ର ବୋଲି ତାକୁ ମାଡ଼ି ବସିଲା। ମାଡ଼ି ବସିକିରି କ'ଣ କରୁଛି ନା, ତା ଚିତ୍ତଟାକୁ ଅଶୁଦ୍ଧ କରିଦେଉଛି, ଏତିକି ତ କଥା ଆଉ କ'ଣ।
ତା ଉପରେ ଗୋଟେ ମଇଳା ଆବରଣ ବୋଳି ଦଉଛି, ସେ ସୁଖ କଣାଟା ତ ତା ଉପରେ ଗୋଟେ ମଇଳା ଆବରଣ ବୋଳି ଦଉଛି। ସେ ମଇଳା ଆବରଣ କେମିତି ବୋଳୁଛି, ହ କାଳିମା ତା ଉପରେ କେମିତି ବୋଳି ଦଉଛି ଯେ ତାର ଝଲକଟା ତାର ଝଟକୁଟା ଲୁଚି ଯାଉଛି, ନିସ୍ତେଜ ହେଇଯାଉଛି, ତା ତେଜଟା ତଳେ ରହିଯାଉଛି। ଜୀବସତ୍ତାର ନିତ୍ୟ ମୁକ୍ତ ଶୁଦ୍ଧ ବୁଦ୍ଧ ଝଲକ ଯୋଉ ତାର ଏଇଟା ବାହାରକୁ ପ୍ରକାଶ ପାଉନି। ଜୀବ ବୋଲୁଛି ମୁଁ ମରିଯିବି, ମୋ ଆୟୁଷ 90 ବର୍ଷ, କିନ୍ତୁ ତୁ ପରା ନିତ୍ୟ, ମୁଁ ତ କାଲି ମରିବି ଆଉ ନିତ୍ୟ ଜୀବ ଇଆ ହେଉଛି। ହରେ ତୁ ପରା ମୁକ୍ତ ଆଜ୍ଞା, ହଜାରେ ବନ୍ଧନ ମୋର ପୁଅ ଝିଅ ଘର ଦ୍ୱାରକୁ ଘୁଞ୍ଚିବାକୁ ମୋତେ ବେଳ ନାହିଁ ଆଜ୍ଞା, ମୁହୂର୍ତ୍ତେ ବେଳ ନାହିଁ। ତୁ ପରା ମୁକ୍ତ, ନାହିଁ ଆଜ୍ଞା, ମୁଁ ବାନ୍ଧି ପଡ଼ିଛି ଘର ସଂସାର ଭିତରେ। ତୁ ପରା ଶୁଦ୍ଧ ଜୀବ, ନିଜକୁ ବଡ଼ ଗ୍ଲାନି ମନେ କରୁଛି, ତା ଭିତରେ ହିଂସା ଅଛି, ବିଦ୍ୱେଷ ଅଛି, ହୀନମନ୍ୟତା ଅଛି, ଚିତ୍ତମାଳିନ୍ୟ ଅଛି, ବହୁତ ଜିନିଷ ଅଛି, ଶୁଦ୍ଧ ହୋଇପାରୁନି। ହରେ ତୁ ପରା ବୁଦ୍ଧ, ମୁଁ କିଛି ଜାଣୁନି ଆଜ୍ଞା। ବୁଦ୍ଧ ହେଲେ ବିଦ୍ୱାନ ସର୍ବଜ୍ଞ, ବୁଦ୍ଧ ଶବ୍ଦର ଅର୍ଥ ହେଉଛି ସର୍ବଜ୍ଞ, ଜୀବଟା ସର୍ବଜ୍ଞ ସବୁ ଜାଣିପାରିବ, କିନ୍ତୁ ତାର ସେ ତେଜ ଉଡ଼ାକ ଚାପା ପଡ଼ିଯାଇଛି, ମଇଳା ତଳେ ରହିଯାଇଛି। ଦର୍ପଣର ଯେମିତି ପ୍ରତିବିମ୍ବ ଝଟକାଇବା ଶକ୍ତି ପ୍ରତିବିମ୍ବ ସୃଷ୍ଟି କରିବାଟା ରହିଯାଉଛି, ତାପରେ ମଇଳା ପଡ଼ିକିରି ଗୋଟେ ମଇଳା ମାରି ବସିଲା, ଏ ଦର୍ପଣ ବୋଲି ଏଇଟା ଜଣାପଡ଼ୁନି, କଣ ଗୋଟେ କାଠ ବଟା ଭଳିଆ ଦୁଶୁଛି, ଭଲ କରି ସବାସର ଦର୍ପଣ ଦାରି କେମିତି ସୁନ୍ଦର ପ୍ରତିବିମ୍ବ ପଡ଼ୁଛି, ଦେଖି ତ ନିଜ ମୁହଁ ଦେଖି ହେଉଛି। ଦର୍ପଣର ଯେ ସ୍ୱଚ୍ଛତା ପ୍ରତିବିମ୍ବ ସମ୍ପାଦନ ଶକ୍ତି ଏଟା ଲୁଚି ଯାଉଛି, ତାର ସ୍ୱଚ୍ଛତାଟା ଲୁଚି ଯାଉଛି, ତାର ପ୍ରତିବିମ୍ବ ଧାରଣ ଶକ୍ତିଟା ଲୁଚି ଯାଉଛି, ମଇଳା ପଡ଼ିଯିବାରୁ। ସେମିତି ଜୀବତତ୍ଵ ଉପରେ ମଇଳା ପଡ଼ିଯିବାରୁ, ଆଚ୍ଛନ୍ନ ହୋଇଯିବାରୁ ମଇଳା, ତାର ଶୁଦ୍ଧତ୍ଵ ବୁଦ୍ଧତ୍ଵ ନିତ୍ୟତ୍ଵ ମୁକ୍ତତ୍ଵ ସିଏ ଭୁଲି ଯାଉଛି, ନା କଣ ପଳଉନି, ସେ ଭିତରେ ଲୁଚିକିରି ଅଛି, ସେ ନିଜେ ଅନୁଭବ କରିପାରୁନି, ନହେଲେ ପଳଉନି କୁଆଡେ। ଦର୍ପଣର ସ୍ୱଚ୍ଛତା କଣ କୁଆଡେ ପଳଉଛି କି ମଇଳା ବଳି ଆସିଲେ, ସେ ଭିତରେ ରହିଛି ନା, ଆଉ ସଫା କରିଦେଲେ ପୁଣି ଆଉଥରେ ବାହାରି ଆସିବ। ଆଉ ସେମିତି ଜୀବନ ଯୋଉ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତତ୍ଵ ତାକୁ ସଫା କରିଦେଲେ ସେଥିରେ ବାହାରି ଆସିବ, ସଫା କରିଦେଲେ ପୁଣି ଆଉଥରେ ବାହାରି ଆସିବ। ୟାକୁ ସଫା କରି କେମିତି ମଇଳା ବୁଲିଲା ହଉ ମାୟା, ଅସତ କର୍ମ ମାଧ୍ୟମରେ। ମାୟାର ଆଉ ଗୋଟିଏ ନାଁ ହଉଛି ଅବିଦ୍ୟା, ସିଏ ସବୁବେଳେ ତାକୁ ଇନ୍ଦ୍ରିୟ ପାଞ୍ଚଟା ଧରେଇଲା, ସେ ଇନ୍ଦ୍ରିୟ ପାଞ୍ଚଟାର ପ୍ରଲୋଭନ ଦେଖେଇଲା, ଆହୁରି ଅନେକ ପ୍ରଲୋଭନ ଦେଖେଇ ଅପକର୍ମ ଗୁଡ଼ିଏ କରେଇଦେଲା। ଅପକର୍ମର ସଂସ୍କାରଟା ହଉଛି ଆତ୍ମା ଉପରେ ମଇଳା, ଦର୍ପଣ ଉପରେ ମଇଳା ଭଳିଆ ଆତ୍ମା ଉପରେ ମଇଳା ହଉଛି ଏ ଅପକର୍ମର ଅସତ କର୍ମର ସଂସ୍କାର ବା ପାପ କର୍ମର ସଂସ୍କାର, ଯୋଉଟାକୁ ପାପ ବୋଲି କୁହାହଉଛି, ତ ତାର ସଂସ୍କାରଟା ବହୁତ ଜନ୍ମ ହେଲା ଆମ ଉପରେ ପଡ଼ି ପଡ଼ି ଯାଇଛି। ସେ ମଇଳା ତାପରେ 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 ପଡ଼ିକିରି ଆମର ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତତ୍ଵ ଜ୍ଞାନ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ଆମେ ନିତ୍ୟ ହେଇକିରି ଭାବୁଛେ ମୁଁ ମରିଯିବି, କିନ୍ତୁ ତୁ ପରା ନିତ୍ୟ କ'ଣ ମରିଯିବୁ, ତୋ ତ ଖଣ୍ଡା ହାଣିପାରିବନି, ନିଆଁ ପୋଡ଼ିପାରିବନି, ପାଣି ତତେ ଓଦା କରିପାରିବନି, ନ କେଳି ଦିଆପୁ ଆଉ ତୋର ଡର କାହାକୁ, ତତେ ପରା ଖଣ୍ଡା ଦେଖଣ୍ଡ କରିପାରିବନି, ଚିହ୍ନ ଟିକେ ସୃଷ୍ଟି କରିପାରିବନି ତୋ ଦେହରେ ମଧ୍ୟ, ତୋର ଡର କାହାକୁ। ସେଇଟା ଆମର ସେ ଜ୍ଞାନଟା ଲୋପ ହେଇଯାଇଛି, ମତେ ଖଣ୍ଡା ଦେଖଣ୍ଡ କରିପାରିବନି, ଖଣ୍ଡା ଦେଖଣ କଲେ ମୋ ଦେହଟାକୁ ଦେଖଣ କରିବ ନା, ଆଉ ମତେ କୋଉଠୁ ଦେଖଣ କରିବୁ, ଦେହଟା କରୁ, ଦେହଟା କଣ ଦିନେ ନଷ୍ଟ ହବନି କି, ଏ ଦେହଟା ନଷ୍ଟ ହେଇଗଲେ ମୁଁ ପାଟି ଦେଖିଲି ଆଉ ଗୋଟେ ଦେହ ଘର ପଳେଇ ଆସିବି, ଯେଉଁ ଧୋତିଟା ଛେରିଗଲେ ଆମେ ଗୋଟେ ନୂଆ ଧୋତିରେ ଘର ପଳେଇ ଆସୁଛେ ତ କଣ ଭାସି ଯାଉଛି, ବରଂ ଆନନ୍ଦର କଥା ହଉଛି, ନୂଆ ଧୋତିରେ ନୂଆ ଲୁଗାଟେ ପିନ୍ଧିବା ଯୋଉଦିନ ସେଦିନ ମନଟା ଖୁସି ହଉଛି ନା, ଆନନ୍ଦର ଜିନିଷଟା ତ ଦୁଃଖ କି, ତୋର କରୁଣା ନିଧାନ ନା କଣ କରିଅଛି ମରଣକୁ ଅମୃତ ସୋପାନ, ତୋର ମଙ୍ଗଳ ବିଧାନ, କିନ୍ତୁ ମରଣଟା ଗୋଟେ ଅମୃତର ସୋପାନ ସେଟା କାହିଁ ଆମେ ଜାଣିପାରୁଛେ, ମରଣଟା ଗୋଟେ ଦୁଃଖର ଗନ୍ତାଘର ଭଳିଆ ଆମକୁ ଲାଗୁଛି, ମାୟାଟା କରିଦେଇଛି, ଏ ମଇଳାଟା ଆମକୁ ଛଡ଼େଇ ଦେବାକୁ ହବ,
ମଇଳାଟା ଛଡ଼େଇ ଦେଲେ ଉପରୁ ମଇଳାଟାକୁ ଘଷିକିରି ଛଡ଼େଇ ଦେବାକୁ ହବ। ଯାବତୀୟ ଶାସ୍ତ୍ରର ଉପଦେଶ ଗୁଡ଼ିକ କେବଳ ମଇଳା ଝଡ଼ା କାମ, ଆଉ କିଛି ନାହିଁ। ଯେତେ ପ୍ରକାରର ଜପ ତପ ଯୋଗ ଯଜ୍ଞ ବ୍ରତ ତୀର୍ଥ ଦାନ ନିୟମ ଭକ୍ତି ଜ୍ଞାନ କର୍ମ ନିଷ୍କାମ ଯାବତୀୟ ଯେତେ ସବୁଗୁଡ଼ା ଖାଲି ମଇଳା ଛଡ଼ା କାମ, ମଇଳା ଛଡ଼େଇବା ପାଇଁ, ଜୀବ ଉପରୁ ମଇଳା ଛଡ଼େଇବା ପାଇଁ ଗୁଡ଼ାକ, ଆଉ କିଛି କାମ ୟାଙ୍କର ନାହିଁ। ହେଲେ ମହାରାଜ ଇନ୍ଦ୍ରଦମନ ଜୀବର ଚିତ୍ତରୁ ମଳ ଦୂର କରି ଚିତ୍ତ ଶୁଦ୍ଧି କରିବା ନିମନ୍ତେ ଇଏ ଯେତେ ଗୁଡ଼ାକ ଅଛି ସର୍ବୋଚ୍ଚ ସବୁଠୁ ଶ୍ରେଷ୍ଠ ବୋଲି କୁହାହଉଛି ବେଦର ପ୍ରାୟଶ୍ଚିତାଧିକ କର୍ମ। କର୍ମ ଦ୍ୱାରା, କର୍ମ ଦ୍ୱାରା ମଇଳା ପଡ଼ିଛି, ଅପକର୍ମ ଦ୍ୱାରା ସତକର୍ମ ଦ୍ୱାରା ଗୁଡ଼ାକୁ ସଫା କରୁ, ତାକୁ ବେଦ କହିଲେ। ବେଦ ତ କର୍ମମୟ, ସେ କହିଲେ ଆରେ ମଇଳାଟା କେମିତି ପଡ଼ିଲାରେ ବିଲେ ନା ଆଜ୍ଞା, ଅପକର୍ମ ଗୁଡ଼େ କରିକରି ତା ଓଲଟା କର୍ମ କରିକରି ଗୁଡ଼ାକୁ ସଫା କଲୁ। କର୍ମ ହେଲେ ଯଦିଓ ଏହାଦ୍ୱାରା ସଫା ହେଇଯିବ, ହେଇଯିବ ସଫା ସଫା ହେଇଯିବ ଯେ, କିନ୍ତୁ ଗୋଟିଏ ଦୋଷ ରହୁଛି କର୍ମ ଦ୍ୱାରା। କର୍ମକୁ ସଫା କଲେ ଗୋଟିଏ ଦୋଷ ରହୁଛି, କଣ ଦୋଷଟେ ରହୁଛି? ସତକର୍ମର ପ୍ରଭାବରେ ଅସତକର୍ମର ମଳାଚ୍ଛାଦନକୁ ଦୂର କରିଦେଲେ ମଧ୍ୟ କଣ ଦୋଷଟେ ରହୁଛି? ଶାସ୍ତ୍ର ବହୁତ ବିଚାର କଲେ, ମୁନି ଋଷିମାନେ ଚିନ୍ତା କଲେ, ଚିନ୍ତା କରି କହିଲେ ବୋଲିକି ରହ ରହ ରହ, କୁଞ୍ଜର ଶୌଚବତ୍ ଏଇଟା ହବ ଯେ ଚିତ୍ତ ଶୁଦ୍ଧି ହେଇଯିବ। କର୍ମଣାମ କର୍ମ ନିର୍ହାର ନୈବଂ ଭବତି ଭୋ ପ୍ରଭୋ। କର୍ମ ଦ୍ୱାରା କର୍ମ ନିର୍ହାର, କର୍ମାବରଣକୁ କର୍ମ ଦ୍ୱାରା ସଫା କରିବା ହବ, କିନ୍ତୁ କି ଭଳିଆ କାମଟା ହବ ନା କୁଞ୍ଜର ଶୌଚବତ। କୁଞ୍ଜର ଶୌଚବତ କହିଲେ, କୁଞ୍ଜର କହିଲେ ହାତୀ, ହସ୍ତି ସ୍ନାନ ନ୍ୟାୟ ହଉଛି, ଦେଖିକରି ପ୍ରାକ୍ଟିକାଲି ଦେଖିଲେ ଯେ ଏଟା ହସ୍ତି ସ୍ନାନ ଭଳିଆ ହଉଛି। କଣ ହସ୍ତି ସ୍ନାନ ଭଳିଆ ହଉଛି? ହ ନା ହାତୀ ତିନି ଘଣ୍ଟା ଚାରି ଘଣ୍ଟା ପାଣି ଭିତରେ ପଶିକିରି ଗାଧେଇବ, ଫିଙ୍ଗା ଫିଙ୍ଗି ପଳେଇକି ଯେମିତି ଉପରକୁ ଉଠିକିରି ଆସିବ, ସାଙ୍ଗେ ସାଙ୍ଗେ ପ୍ରଥମ କାମ ହେଲା ତାର ଆସୁ ଆସୁ ଚାହିଁବ ଚାଡ଼କୁ କୋଉଠି ଶୁଖିଲା ମାଟି ଅଛି, ଥୋଡ଼ରେ ଘଷିକିରି ତାକୁ ଧୂଳି କରିବ, ତା ଥୋଡ଼ରେ ତ ଥରକେ 5 କିଲୋ 7 କିଲୋ ଲେଖେ ଧୂଳି ଧରିବ, ସେ ଧୂଳି ଧରିକିରି ବେକ ପାଖରୁ ଫୁକିରି ଛାଡ଼ିବ ଯେ ଲାଞ୍ଜ ପର୍ଯ୍ୟନ୍ତ ଧୂଳିର ଆବରଣ ସେ ଓଦା ଦେହ ଉପରେ। 6 ଘଣ୍ଟା ଗାଧେଇକି ଆଧେଇ ଆସିଲେ କଣ ହବ? ଉପରକୁ ଉଠିଲାକୁ ଫେରେ ଧୂଳି ମଇଳା କାଦୁଅରେ, ଆଉ ତା ଦେହରେ ପାଣି ଗୁଡା ବୋହି ଯାଉଛି, ତାପରେ ଧୂଳି ପଡିକି ତ ଫେରେ ଆଉ ଥରେ ବସିଗଲା, ଆଉ କଣ ମାଟି ହେଇଗଲା, ଆଉ କଣ ତା ସ୍ୱଭାବ ସେଟା, ଚଣାଳ ହାତୀର ସ୍ୱଭାବ ସେଟା, ନୈସର୍ଗିକ ବୁଦ୍ଧି ତାର, କିଏ ବତେଇନି କି ଶିଖେଇନି। ସର୍ପର ସଂକାର କରିବା ଯେପରି ନୈସର୍ଗିକ କିଏ ଶିଖେଇନି, ତାକୁ ତୁ ଯଦି ଶୁଣ କରୁନୁ ବୋଲିକି ସାପ ପିଲାକୁ କିଏ ଶିଖଉଛି? ସେମିତି ୟାକୁ କିଏ ଶିଖେଇନି, ସେ ଶୁଭ ସେ ପାଣିରୁ ଉଠିଲେ ଗୋଟେ ବୁଢ଼ି ହବ ଧୂଳି ଦିହରେ, ଖୋଜିବା ଆଗ ଧୂଳି ଗୁଠି ଅଛି। ତ ଠିକ ସେଇଭଳିଆ ଏ କର୍ମ କରି ଚିତ୍ତଟାକୁ ଶୁଦ୍ଧ କଲେ କଣ ହବ? ଚିତ୍ତଟା ଶୁଦ୍ଧ ହେଇଗଲା, ଆର ଦିନ ବେଳକୁ ଫେର ଅପକର୍ମ ଗୁଡ଼େ କରିକିରି ଅଶୁଦ୍ଧ କଲାଣି, କର୍ମରେ ଇଲକ୍ଷଣଟା ଦୁଶୁଛି। ମୁନି ଋଷିମାନେ ଦେଖିଲେ ଯେ କର୍ମ କରି କର୍ମ ପ୍ରତି ତ ସ୍ପୃହା ରହିଲା ନା, ସତକର୍ମ ପ୍ରତି ସ୍ପୃହାଟା ରହିଲା, ସତକର୍ମ ପ୍ରତି ଯଦି ସ୍ପୃହା ରହୁଛି ଇନ୍ଦ୍ରିୟର ତାଡ଼ନାରେ, କେତେବେଳେ ଯଦି ଅସତକର୍ମ ପ୍ରତି ସ୍ପୃହା ଭଳି ଆସିଲା ଫେରେ ମଳା ଭଳି ହେଇଗଲା ଆଉ କଣ? ତେଣୁ କୁଞ୍ଜର ଶୌଚବତ ଏଇଟା କର୍ମଟା ହେଇଯାଉଛି। ହେଲେ କଣ କରିବା? ନା ଜ୍ଞାନ, ଜ୍ଞାନ ବଡ଼ ଟାଣୁଆ ଜିନିଷ, ନୈବ ଜ୍ଞାନେ ନ ସଦୃଶ ପବିତ୍ରମୟ ବିଦ୍ୟତେ ସର୍ବକର୍ମାଖିଳମ୍ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଇଏ କର୍ମ ଫର୍ମୁଲା ସବୁ ପୋଡ଼ିକିରି ପାଉଁଶ ହେଇଯିବ। ଯଥେ ଧ୍ୱଂସି ସମିଧୁ କି ନେଇ ଭସ୍ମ ସାତ କରୁଛି ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମ ସାତ କରୁ, କି ପାପ କର୍ମ ପୁଣ୍ୟ କର୍ମ ରାତ ପୋଡ଼ିକିରି ସବୁ ଧ୍ୱଂସ କରିଦବ। ତେଣୁ ଜ୍ଞାନାଭ୍ୟାସ କର, ବ୍ରହ୍ମ ବିଚାର କର, ବେଦ ଚର୍ଚ୍ଚା କର, ଉପନିଷଦ ଚର୍ଚ୍ଚା କର, ତଦ୍ୱାରା ଜ୍ଞାନ ଲାଭ ହୁଏ। ଉପନିଷଦ ଚର୍ଚ୍ଚା ଦ୍ୱାରା, ବ୍ରହ୍ମ ବିଚାର ଦ୍ୱାରା ଜ୍ଞାନ ଲାଭ ହୁଏ। ଜ୍ଞାନ ଲାଭ ହେଇଯିବ
वासुदेव सर्वमेति सौमहत्वा सुदुर्लभ, सर्वत्र वासुदेव मय दुष्यो ताकू सब गुड़ाक विश्वटा सच्चिदानंदमय बोली से अनुभव कर, ब्रह्ममय बोलिकी अनुभव कर, ज्ञान तद्वारा कर्म गुड़ाक सौड़ी पाउस हो। मुनि ऋषि मैंने फेर टेस्ट कले ज्ञान द्वारा चित्त शुद्धि हो नहीं भल हो मान कर्म द्वारा खाली पाप कर्म गुड़ा बुड़ूला पुण्य कर्म गुड़ा रोला ज्ञान एमती गोटे जिनस पाप पुण्य सब पुड़ी दूच एकदम निर्मल करदे हृदय भस्म पाउस करदे तार सत्ता पत्ता किसी रोनी हेले ज्ञान जे चित्त शुद्धि करूची इटाक लक्ष्य कर मुनि ऋषि मैंने देखिकी शास्त्र निर्णय देले हाँ ज्ञान द्वारा ही जाऊँ किंतु ये ज्ञान रूपक अग्नि कर्म रूपक वन को दहन करुची जाली पड़ी भस्वंसूत करदे सब कर्म को भस्वंसात करुते अर्जुन सीटा कि भाया भस्व करुची ना बेणु गुल्म मीबा नल एगुड़क टिपी दौड़ा मिलवनी गुड़क मिलवनी सहज बेणु गुण्म मीबा नल बाउंश गणुटे अच्छे खाली कंटा मंटा गुटा कही रही बड़ा खसी भितर कहीं खसी पड़ना बाउंश गण सांधी चिमती रही बाउंश जे ता भितर को ये छोट छोट साप माप पशे पशिना कौन से जीव जंतु प्राणमय एक तो कंटा से निघंच निगले से बाउंश गण को तो पड़ा सब पड़ी भस्म कर दाला भितर से दुब घास पर्यत सब पड़गला ता भितर या चंदन फंदन गच पड़ी सब बाउंश हो गला पुण्यकर्म सब पड़ज पापकर्म से पुण्यकर्म सब पड़ज एकदम निर्मल हो बाउंश बण जुटी से बणुटी इमें पदा हो गला कौन से खाली बाउंश गच पड़ा कि भितर या सर्वजात वृक्ष पड़गला एकदम सफा नई कूल दस आठ किलोमीटर गोटे बाउंश बण थी निरी पुड़ जाइए एकदम निर्मल सफा देखा जाऊँटी जमीन कल के सफा कि चांची देकर जाऊस तो मोटर मिसी अध इंचे कि इंचे मोटारे पड़ी भूई उपर एकदम निर्मल कूटी घासटे दूसुनि आप चल पड़े ना गोटे कंटाटे ना खुंचटे ना घासटे ना किसी ना पाउस कड़े नरम लगुच चलिक पाद को बड़ भितर कंटा खुंच सब पड़ी भस्मत पड़ी से भाया चित्तरे थिबा कर्म समूह को सबको पोड़ी भस्म कर दिए किए से ज्ञानाग्नि निया बाउंश गच को पड़ा भाया बेणु गुणम बेणु कहले बाउंश बेणु गुणम मीबा नल पोड़ी बाउंश करदेला भल है मसे देढ़ मस पलैला किसी परिवर्तन से पोड़ी तो सब पाउंश किए गजरवार प्रश्न नहीं हो मंजी फंजी जहाँ पड़ा सब पोड़ जा पुराणा गच मान मंजी थे पड़ते कौन से बीज मैं निया लगला बणरे आजटा रही कि मटे जेसी ना भाजी पोड़ी सब तो पाउंश हो सीट कौन गचटे बीजटे अंकुरित हबार संभावना ना आज्ञा देढ़ मस दि मस छाड़ उठेला मेघजे ढी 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 बर्षिदेला जमी बर्षिदेला उठी से मटी तले बाउंश चेर था सब गजा बाहर फेरे बाउंशर पानी जमी पड़गला बेणुर जो मूल अंश मटी उपर को जतक पोड़ पाउंश हो गला मटी तलू को चाखंडे खंडे सीझीगला से गुड़ाकश ना तार जीवन नाई से गुड़ाक चेती उठबार प्रश्न नाता तलू को बेसी मटी भितर को थिले कि आंठुए जंघा तले जो चेरटा मैंने से थे तले पानी बाजिगला से थ्रु गोटे गोटे पिल बाहर बाहर की पांचटा वर्ष भितर आउ थे जू अरण्य को सी अरण्य बुझिपाल ना अतएव ज्ञान द्वारा जदि आम चित्त शुद्धि कर स्वस्वरूप को फेरी आसवा को चेष्टा करवा माया कबल उद्धार हाँपी अविद्या कबल उद्धार हाँपी ताल हब भल सफा हब कि अल्प दिन पर आउ थे अरण्य हो फायदा ना ताले कौन करवा चित्त शुद्धि कर्म हो सांगे सांगे बुड़ी जाऊर शौचपथ ज्ञान शुद्धि
ଜ୍ଞାନ ଦ୍ୱାରା ଚିତ୍ତ ଶୁଦ୍ଧି ହଉଛି, କିନ୍ତୁ ବର୍ଷାଟେ ପର୍ଯ୍ୟନ୍ତ ହାତୀ ଯଦି ପାଣିରୁ ଉଠୁ ଉଠୁ ମିଳି ହଉଛି ଧୂଳି, କର୍ମରେ ସାଙ୍ଗେ ସାଙ୍ଗେ ଅପକର୍ମ ଆରମ୍ଭ ନ ହେଇଗଲେ, କର୍ମରେ ସାଙ୍ଗେ ସାଙ୍ଗେ ଅପକର୍ମ ଆରମ୍ଭ ହେଇଯାଉଛି, ଜ୍ଞାନରେ ସାଙ୍ଗେ ସାଙ୍ଗେ ଅପକର୍ମ ଆରମ୍ଭ ନ ହେଲେ ମଧ୍ୟ ଗୋଟେ ସୁଯୋଗକୁ ଅପେକ୍ଷା କରିଛି, ସୁଯୋଗଟେ ହେଇଗଲେ ପୁଣି ହେଇଗଲା। ଏମିତି କିଛି ଅଛି କି ଚିତ୍ତ ଶୁଦ୍ଧି ଥରେ କରିଦେଲେ ଆଉ ହଜାରେ ସୁଯୋଗ ଆସିଲେ ମଧ୍ୟ ଅଶୁଦ୍ଧର ଆଉ ତାକୁ ଛୁଇଗଲେ ମିଳିଲା? ଥରେ ହେଲା ତ ଚିରକାଳ ପାଇଁ ହେଲା, ଚିରକାଳ ପାଇଁ ଚିତ୍ତ ଶୁଦ୍ଧ ହେଇଗଲା। ଏଭଳିଆ କିଛି ଅଛି କି? ଶାସ୍ତ୍ର ବହୁ ବିଚାର କରି କହିଲେ ହଁ ଅଛି, କ୍ୱଚିତ୍ କ୍ୱଚିତ୍ କରନ୍ତି ବାସୁଦେବ ପରାୟଣା। ଈଶ୍ୱର ଭକ୍ତଗଣ ଯେଉଁମାନେ ବାସୁଦେବ ପରାୟଣ, ଭଗବାନଙ୍କ ଉପରେ ନିର୍ଭରଶୀଳ, ଭକ୍ତି ଯୋଗ ଭଗବତୀ ନିହାର ମିବ ଭାସ୍କର, କ୍ୱଚିତ୍ ବୋହ କ୍ରିୟତେ ଶୁଦ୍ଧମ ବାସୁଦେବ ପରାୟଣା। କ୍ୱଚିତ୍ କେତେକ ବାସୁଦେବ ପରାୟଣ ବ୍ୟକ୍ତି ଅଛନ୍ତି, ହରି ପରାୟଣ ଈଶ୍ୱର ବିଶ୍ୱାସୀ ଲୋକ ଅଛନ୍ତି, ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ନିଜ ଚିତ୍ରକୁ ଶୁଦ୍ଧ କରିଦିଅନ୍ତି। କେମିତି ଶୁଦ୍ଧ କରନ୍ତି ନା? ଭକ୍ତି ଯୋଗ ଭଗବତୀ, ଭଗବତୀ ଭଗବାନଙ୍କ ଠାରେ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କ ଠାରେ ଭକ୍ତି ଆଚରଣ କରି ଚିତ୍ରକୁ ଶୁଦ୍ଧ କରିଦିଅନ୍ତି। କି ଭଳିଆ ତାଙ୍କ ଚିତ୍ରଟା ଶୁଦ୍ଧ ହୁଏ? ବେଣୁଗୋଳ ନା, କୁଞ୍ଜର ଶୌଚବତ ନା। କଣ ଉଦାହରଣ ଦେଲେ? ନିହାର ମିବ ଭାସ୍କର। ରାତିରେ କାକରଗୁଡ଼ି ପଡ଼ିଯାଇଥିଲା ଘାସମାନଙ୍କ ଉପରେ, ସବୁ ମୁକ୍ତା ଭଳିଆ ଚକ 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 ଦୃଷ୍ଟି ପଡ଼ିଆଟା ଆଗ, ସୂର୍ଯ୍ୟ ଉଦୟ ହେଇଗଲେ ଚାଇ ଚାଇଆ ଖରାଟେ ବାଜିଗଲା, କୁଆଡ଼େ ଗଲା ଯେ କୁଆଡ଼େ ଗଲା ଯେ ସେ କାକରର କୌଣସି ଚିହ୍ନ ହିଁ ନାହିଁ। ପଛେ କିଏ ଦେଖିଲେ କହିପାରିବନି ଯେ ରାତିରେ ଏଠି କାକର ପଡ଼ିଥିଲା, ହେଇ ଚିହ୍ନ ବର୍ଣ୍ଣ ହିଁ ନାହିଁ। ଆଚ୍ଛା, ସୂର୍ଯ୍ୟ କିରଣ ପଡ଼ୁଥିଲା ତ ପଡ଼ିକିରି ଦୈବା ତ ଦିନ ବାରଟା ବେଳକୁ ମେଘ ଢାଙ୍କି ଦେଲା, ସେ କାକରଟା ଆଉ ଗଜରୁ ଉଠିବ ସେଠି? ସୂର୍ଯ୍ୟକିରଣ ପଡ଼ୁଥିଲା ଯେ ସେ ଶୋଷି ହେଇଯାଇଥିଲା, ବର୍ତ୍ତମାନ ସୂର୍ଯ୍ୟକିରଣ ଯଦି ମେଘ ଢାଙ୍କି ଦେଲା ଆଉ ସୂର୍ଯ୍ୟକିରଣ ପଡ଼ୁନି, ଘାସମାନଙ୍କରେ ଫେର କାକର ଉଠିବ କି? ସେଇ କାକରଟା ଆପଣ କହିପାରିବେନି ଯେ ତାର ଦିନ ଆଉ ଥରେ ରାତିରେ ପଡ଼ିବ, ତାର ଦିନ ରାତିରେ ପଡ଼ିବ ଅଲଗା ଦିନ, ସେ ତ ନୂଆ କାକର ହେଲା। ଯୋଉ କାକରଟା ପଡ଼ିଥିଲା ସେଇଟାର କୌଣସି ସତାପତା ରହିଲା କି? ନିହାର ମିବ ଭାସ୍କର, ଭାସ୍କର ସୂର୍ଯ୍ୟ ଉଦୟ ହେଲେ ଯେମିତି ନିହାର କଣିକା ପୂର୍ଣ୍ଣ ଲୋପ ପାଇଯାଏ। ଯଦି କହିବେ, ଯୁକ୍ତି କରିବେ ଯେ ହବନି କ'ଣ ଆଉ ଥରେ ତ ରାତି ହେଲା, କାଲି ପାହାନ୍ତିଆ ବେଳକୁ ଫେର ଆଉ ଥରେ କାକର ପଡ଼ିଯିବ, ଠିକ ଅଛି। ନିହାର ମିବ ଭାସ୍କର କହିଲେ ହେମନ୍ତ ଋତୁ ପଳେଇଲା, ଶୀତ ଋତୁ ପଳେଇଲା, ପ୍ରଖର ଗ୍ରୀଷ୍ମ ଋତୁ ପଳେଇ ଆସିଲା, ଆଉ ବାନ୍ଧିରେ ପଡ଼ିବ କାକର? ନିହାର ଋତୁ ଚାଲିଗଲା, ଗ୍ରୀଷ୍ମ ଋତୁ ପଳେଇ ଆସିଲା, ଆଉ କାକର ପଡ଼ିବ କି ନିହାର ଋତୁରେ? ଗ୍ରୀଷ୍ମ ଋତୁରେ। ଅତଏବ ନିହାର ମିବ ଭାସ୍କର, ପଡ଼ିଥିବା ଶିଶିର ବିନ୍ଦୁ ଯେପରି ସୂର୍ଯ୍ୟକିରଣ ଦ୍ୱାରା ଥରେ ଶୋଷିତ ହେଇଗଲେ, ସୂର୍ଯ୍ୟକିରଣ ଯଦି ମେଘ ରାଙ୍କି ହେଇକି ଅଟକି ଗଲା ଆଉ କିମ୍ବା ଗଛର ଛାଇ ପଳି ଆସିଲା ଆଉ ସୂର୍ଯ୍ୟକିରଣ ସେଠି ପଡ଼ିଲାନି, ସୂର୍ଯ୍ୟକିରଣ ପଡ଼ିଲାନି ବୋଲି ସେ କାକରଟା ଆଉ ଥରେ ତା ଉପରେ ଛାଇ ହେଇଯିବ ପତ୍ର ଉପରେ, ଆଉ ସେ ଭଳିଆ ସମ୍ଭାବନା ନାହିଁ। ଥରେ ଗଲା ତ ଗଲା, କାକର ଉଡ଼ିଗଲା ତ ଉଡ଼ିଗଲା, ସେ ଦିନ ଆଗ ଆଉ ନାହିଁ। ଠିକ ସେଇଭଳିଆ ଭଗବାନଙ୍କ ଠାରେ ଭକ୍ତି ଯୋଗର ଯଦି ଆଚରଣ କରାଯାଏ, ମହାରାଜ ଇନ୍ଦ୍ରଦମ୍ନ ସମ୍ପୂର୍ଣ୍ଣ ଭାବରେ ଚିତ୍ତ ଶୁଦ୍ଧ ହେଇଯିବ, ଯେ ଆଉ ଦ୍ୱିତୀୟ ଥର ମଳିନ ହେବାର ଅବକାଶ ରହିବ ନାହିଁ, ମଳିନ ହେବାର ଅବକାଶ ରହିବନି। ଯଦି ବା କାରଣ ଆସି ପହଞ୍ଚିବ,
ଯଦି ପୁଣି ଚିତ୍ତ ମଇଳା ହେବାର କାରଣ ଆସି ପହଞ୍ଚିବ। ଏଠି ଗୋଟେ ସୁନ୍ଦର ବାକ୍ୟ ଅଛି, ସବ ଧର୍ମ ତ୍ୟଜ କରେ କୃଷ୍ଣର ସେବନ ନିଷିଦ୍ଧ ଆଚାର୍ୟ କବୁ ନାହିଁ ଯାଏ ମନ। ଯିଏ ଭଗବାନଙ୍କ ଠାରେ ଏକାନ୍ତ ଅନୁରକ୍ତ ହୋଇଗଲା ତାକୁ ନିଷିଦ୍ଧ କର୍ମ କରିବାକୁ ଇଚ୍ଛା ହେବନି, ଭଲ ଲାଗିବନି, ସୁଖ ଲାଗିବନି, ଏ ପାପକର୍ମ ଗୁଡାକ ତାକୁ ଆଉ ରୁଚିବନି, ଏଗୁଡାକୁ ଘୃଣା କରିବ, ତା ପ୍ରତି ତାର ଶ୍ରଦ୍ଧା ଆସିବନି। ପାପ ପାପ କର୍ମ ଗୁଡା କଣ କରିବା, ଛୋଟ କାମ ଏଗୁଡା କରନି, ଆସିବନି। ଅଜ୍ଞାନ ହଁ ଯଦି ପାପ ଉପସ୍ଥିତ, ତାର ଅଜାଣତରେ ଯଦି ଗୋଟେ ଦିଟା ପାପ ହେଇଗଲା କି କୌଣସି କାରଣରୁ ପାପ ହେଇଗଲା, କୃଷ୍ଣ ତାରେ ଶୁଦ୍ଧ କରେ ନା କରେ ପ୍ରାୟଶ୍ଚିତ, ଭଗବାନ ତାକୁ ସଫା କରିବେ। ଏ ପାପ କର୍ମଟା କଲୁ କରେ ଯା ଆଉ କରିବୁନି, ମୁଁ ପୋଛି ଦଉଛି, ନିଜ ହାତରେ ଭଗବାନ ପୋଛିଦେବେ। ଭକ୍ତି ଭଳିଆ ଗୋଟିଏ ଜିନିଷ, ଭକ୍ତି ଯୋଗ ଦ୍ୱାରା ଥରେ ଚିତ୍ତ ଶୁଦ୍ଧ ହେଲେ ଆଉ ଅଶୁଦ୍ଧ ହେବାର ସମ୍ଭାବନା ନାହିଁ। ଯଦି ଅଜ୍ଞାନବଶତଃ ଚିତ୍ତ ଅଶୁଦ୍ଧ ହେଲା ତାହେଲେ କୃଷ୍ଣ ତାରେ ଶୁଦ୍ଧ କରେ। ଭଗବାନ କହିବେ ମୋ ଭକ୍ତଟା ଯେମିତି ମଇଳା ବଳି ହେଇଗଲେ ପିଲା ତା ଦେହରୁ ସେ ଛଡ଼ାଏ ନା, ମା କହେ ମୋ ପିଲା ଦେହରେ ମଇଳା ବଳି ହେଇଗଲା, ପୋଛି ପାଛି ଦିଏ, ସଫା ସୁତୁରା କରିଦିଏ, ଭଗବାନ ନିଜ ହାତରେ ତାର ମଳ ସଫା କରିଦିଅନ୍ତି। ତେଣୁ ଲାଗିଲେ ମଧ୍ୟ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ସଫା ହେଇଗଲା, ତାର ମଇଳାଟା ରହିଲାନି, ଆଚ୍ଛନ୍ନ ହେଇ ରହିଲାନି, କୋଟିଂ ପଡ଼ିଲାନି। ତାଦୃଶ ଯୋଉ ଭକ୍ତି ମହାରାଜ, ସେ ଭକ୍ତି କିନ୍ତୁ ସହଜରେ ମିଳେ ନା, ବଡ଼ ଦୁର୍ଲଭ। ଭକ୍ତିର ଦୁର୍ଲଭତା ସମ୍ବନ୍ଧରେ ଏ ଶ୍ଳୋକରେ କହିଛନ୍ତି। ଗତକାଲି ଦିନଟି ଯାକ ଆମର ଭକ୍ତିର ଦୁର୍ଲଭତା ଉପରେ ଆଲୋଚନା ହେଇଛି, ନାଇଁ କି? ଭକ୍ତିର ଦୁର୍ଲଭତା ଉପରେ ଆଲୋଚନା ହେଇନି, କେତେ କଥା କୁହା ହେଇଛି କାଲି, ଟିପ୍ପଣୀ ଦେଖନ୍ତୁ ଆପଣମାନଙ୍କର। ଭକ୍ତି କେମିତି ଦୁର୍ଲଭ, ସହଜରେ ମିଳେ ନା, ଯଦି ଯତ୍ନ କରୁ କରୁ କାହାକୁ ମିଳିଗଲା ତା ଜୀବନ କୃତାର୍ଥ ହେଇଗଲା, ଯଦି ଯତ୍ନ କରୁ କରୁ କାହାକୁ ଭକ୍ତି ମିଳିଗଲା ତାହେଲେ ତାର ଜୀବନ କୃତାର୍ଥ ହେଇଗଲା। ଗତକାଲିର ଶୁଳକୁଟିରେ ନାରଦ ମୁନି କହୁଛନ୍ତି, ନାରପ ଭାଗସ୍ୟ ପୁଂସୋ ହି ବିଷ୍ଣୁ ଭକ୍ତି ହି ପ୍ରଜାୟତି। ଅଳପ ଭାଗ୍ୟରେ, ଅଳପ କର୍ମରେ, ଅଳ୍ପ ସୌଭାଗ୍ୟର କଥା ଇଏ ନୁହଁ ହରିଭକ୍ତି ମିଳିବା, ହରିଭକ୍ତି ମିଳିବା ଅଳ୍ପ ଭାଗ୍ୟର କଥା ନୁହଁ। ଥରେ ଆମର ଆଲୋଚନା ହେଇଥିଲା ନା, ମୁନି ଋଷିମାନେ ତିନିଟା ଜିନିଷ ନିର୍ଣ୍ଣୟ କରିଛନ୍ତି, ତିନିଟା ଜିନିଷକୁ କିଛି ବାଟ ନାହିଁ, ସେଟା ତାର ସେ ଆସିଲେ ଆସିବ। ଗୋଟେ ହେଉଛି ଦୁର୍ଲଭ, ଆଉ ଗୋଟିଏ ହେଉଛି ସୁଦୁର୍ଲଭ, ଆଉ ଗୋଟିଏ ହେଉଛି ଅତି ଦୁର୍ଲଭ। ଏଟାକୁ ନା ମନ୍ତ୍ର ଯନ୍ତ୍ର ନା ଚେଷ୍ଟା ନା ସାଧନ ଭଜନ କିଛି ବାଟ ନାହିଁ, ତାର ସେ ଆସିଲେ ଆସିକିରି ପହଞ୍ଚ, ଚେଷ୍ଟା ଯତ୍ନ କରି ଗୁଡ଼ାକ ଆଣି ହୁଏ ନା ବୋଲି ତାକୁ ଦୁର୍ଲଭ କୁହାଉଛି। ଯୋଉଟା ଚେଷ୍ଟା ଯତ୍ନ କରିକିରି ଆଣି ହେବ ତାକୁ ଦୁର୍ଲଭ ବୋଲି କୁହାହବନି, ସାଧନ ସାପେକ୍ଷ ତୁ କଷ୍ଟ କଲେ ମିଳିଯିବ, ତୁ ପରିଶ୍ରମ କରିନୁ କି ନା, ନାଇଁ ପରିଶ୍ରମ କରିନି ତାହେଲେ ଆଉ ଟିକେ ପରିଶ୍ରମ କରି ମିଳିଯିବ, କିନ୍ତୁ ଦୁର୍ଲଭ ବସ୍ତୁ ତୁ ହଜାର ପରିଶ୍ରମ କରୁଥା ମିଳିଲେ ମିଳିବ ନହେଲେ ନାହିଁ, ସମୁଦ୍ର ଭିତରେ ବୁଡ଼ିକିରି ରତ୍ନ ଖୋଜିଲା ଭଳିଆ। ନୀତି ସକାଳୁ ଯାଇକିରି ସମୁଦ୍ରରେ ବୁଡ଼ୁଛି ଯେ ରତ୍ନ ଖୋଜିବା ଲୋକ, ସେ ତାର ବୃତ୍ତି ସେ ତାକୁ ଅଭ୍ୟାସ କରିଛି, ପଖାଳ ଗଣ୍ଡେ ଖାଇଦେଇକିରି ଯାଇ ଡଙ୍ଗାରୁ ଡେଇଁକିରି ପାଣି ଭିତରେ ବସିଲା, ସମୁଦ୍ର ତଳାକ ଦରାଣି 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 ଦରାଣି, ଦୁଇ ଘଣ୍ଟେ କି ଅଧଘଣ୍ଟେ ପରେ ଯୋଡ଼େ ନିଶ୍ୱାସ ନେଲା ଉପରକୁ ଫେରେ ବୁଡ଼ିଲା, ସନ୍ଧ୍ୟା ହେଇଗଲା ବୋଲି ଆସିଲା, ରତ୍ନ ମିଳିଲାନି। ରତ୍ନ ମିଳିବ ବୋଲି କି ସେ ନିଶ୍ଚିତ ନାହିଁ, ଏମିତି ସେ ବର୍ଷ ବର୍ଷ ଧରି ଖୋଜୁଛି, ବର୍ଷ ବର୍ଷ ଧରି ଦିନେ ବୁଡ଼ିକିରି ଟିକେ ହାତ ମାରିଦେଲା ବେଳକୁ କୌଣଟେ ଦେଖିଲା ଯେ ଅମୂଲ୍ୟ ରତ୍ନଟେ, ସେଦିନ ସେ ବେଶୀ ପରିଶ୍ରମ କରିନି, ବୁଡ଼ିଛି ତ ଆଉ ଦଶ ମିନିଟ ଖଣ୍ଡେ ହାତ ବୁଲିଛି, ହାତରେ ପଡ଼ିଗଲା ରତ୍ନଟା ଆଉ। ତେଣୁ ରତ୍ନ ମିଳିବାଟା ଶ୍ରମ ଉପରେ ନିର୍ଭର, ପ୍ରତି ପାଞ୍ଚ ଦିନରେ ଗୋଟେ ମିଳିବ, ଏତିକି ପରିଶ୍ରମ କଲେ ଗୋଟେ ମିଳିବ, ଏମିତି କିଛି ନିୟମ ନାହିଁ, ଦୈବାତ କେତେବେଳେ ମିଳିବ ମିଳିଯିବ, ସେମିତି ସେଗୁଡ଼ାକୁ ଦୁର୍ଲଭ କୁହାଯାଏ।
ସେଗୁଡ଼ାକୁ ଦୁର୍ଲଭ କୁହାଯାଏ। ଯେଉଁଗୁଡ଼ାକ ଚେଷ୍ଟା ଯତ୍ନ ବୁଦ୍ଧି ଶ୍ରମ ୟାକୁ ଅପେକ୍ଷା କରେ ନା। ଶ୍ରମ ବୁଦ୍ଧି ନଥିଲେ ମଧ୍ୟ କାହାକୁ କେମିତି ମିଳିଯାଏ? ଶ୍ରମ କରି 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 କେତେ ଜନ୍ମ ପଳେଇଲାଣି ମିଳୁନି। ଏଭଳିଆ ବସ୍ତୁକୁ ଦୁର୍ଲଭ କୁହାଯାଏ। ଦୁର୍ଲଭ ଜିନିଷ ତିନିଟା ନିର୍ଣ୍ଣୟ କରିଛନ୍ତି, ଗୋଟେ ଦୁର୍ଲଭ, ଗୋଟେ ଆହୁରି ଦୁର୍ଲଭ, ଗୋଟେ ଆହୁରି ଆହୁରି ଦୁର୍ଲଭ। ଦୁର୍ଲଭ ସୁଦୁର୍ଲଭ।